ଯାହାର ସାମାନ୍ୟ ମୁକୁଳା କେଶ ଦେଖି ପୁରୁଷ ସମାଜର ନିୟନ୍ତ୍ରଣ ଦୋହଲି ଯାଏ। ଯାହାର ସାମାନ୍ୟ ମୁକୁଳା କେଶ ଦେଖି ପୁରୁଷ ସମାଜର ନିୟନ୍ତ୍ରଣ ଦୋହଲି ଯାଏ, ତାକୁ କାଳେ ଦୁନିଆ ଦୁର୍ବଳ ବୋଲି କହେ। ଯାହାର କ୍ରୋଧ ଅଭିମାନରେ ସୂର୍ଯ୍ୟଙ୍କ ଠାରୁ ବି ଅଧିକ ତେଜ ଥାଏ, ଯାହାର କଜଳ ଧାରରେ ପୃଥିବୀର ମାଧ୍ୟାକର୍ଷଣ ଠାରୁ ବି ବେଶୀ ଆକର୍ଷଣ ଥାଏ, ଯାହା କାୟାରେ ଜନନୀ ଜାୟାର ଶକ୍ତି ସମାହିତ ହୁଏ, ତାକୁ କାଳେ ଦୁନିଆ ଦୁର୍ବଳ ବୋଲି କହେ। ଆଚ୍ଛା, ଆହତ ହେବାକୁ କିଏ ବା ଚାହେଁ? ଆହତ ହେବାକୁ କିଏ ବା ଚାହେଁ, କିନ୍ତୁ ସେ ପ୍ରତ୍ୟେକ ମାସ ରକ୍ତ ବୁହାଏ, ତାକୁ କାଳେ ଦୁନିଆ ଦୁର୍ବଳ ବୋଲି କହେ। ଯାହା ଆଶୀର୍ବାଦରେ ସ୍ୱର୍ଣ୍ଣ ମହଲ ଠିଆ ହୁଏ, ପୁଣି ଅଭିଶାପରେ ମହାଭାରତ ରଚାଯାଏ, ଲଙ୍କା ବିଧ୍ୱଂସ ହୁଏ, ତାକୁ କାଳେ ଦୁନିଆ ଦୁର୍ବଳ ବୋଲି କହେ। ସେ କେବେ ମିଳେ ଧର୍ଷିତ, ଜର୍ଜରିତ, ଲୁଣ୍ଠିତ ହୋଇ, କେବେ ପୁଣି ନିସ୍ତବ୍ଧ ମର୍ମାହତ ଗଛଲତା କୋଳରେ ଉଲଗ୍ନ, ରକ୍ତିମ, ବିଚ୍ଛିନ୍ନ ହୋଇ। ତଥାପି ସେ କେତେ ଦାୟିତ୍ୱରେ ନିଜ ଘର ଛାଡ଼ି ଆସି ଅନ୍ୟର ସଂସାର ସଜାଏ, ତାକୁ କାଳେ ଦୁନିଆ ଦୁର୍ବଳ ବୋଲି କହେ। ତାକୁ କିଏ ଭ୍ରୂଣରୁ ହତ୍ୟା କରେ, କିଏ ପୁଣି ଏସିଡ୍ ପକାଇ ଜାଳେ, ପୁଣି କିଏ ଜହର ଖୁଏଇ ମାରେ, ତଥାପି ବିନା ଆପତ୍ତିରେ ସେ ବକ୍ଷରୁ ଅନବରତ ଅମୃତ ଝରାଉଥାଏ, ତାକୁ କାଳେ ଦୁନିଆ ଦୁର୍ବଳ ବୋଲି କହେ।